ହ୍ୟାଲୋ ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଚାଣକ୍ୟ ନୀତି ଅନୁସାରେ ସୁଖୀ ଦାମ୍ପତ୍ୟ ଜୀବନ ପାଇଁ ମନେ ରଖନ୍ତୁ ଏହି 10ଟି କଥା। ଆଜିକାଲି ଦେଖାଯାଉଛି ଯେ ଦାମ୍ପତ୍ୟ ସମ୍ପର୍କ ଅଧିକ ଦିନ ତିଷ୍ଠି ରହିପାରୁନାହିଁ। ତେବେ ଏହି ଭାଙ୍ଗିବା ଗଢ଼ିବା ସମ୍ପୂର୍ଣ୍ଣ ନିର୍ଭର କରେ ଜଣେ ନାରୀର ଗୁଣ ଓ ସହନଶୀଳ ଶକ୍ତି ଉପରେ। ଜଣେ ନାରୀ ଏକ ପୁରୁଷର ଜୀବନକୁ ସୁନ୍ଦର ଭାବରେ ଗଢ଼ିପାରେ ଆଉ ଭାଙ୍ଗି ଧୂଳିସାତ ମଧ୍ୟ କରିଦେଇପାରେ। ତେବେ ଚାଲନ୍ତୁ ଜାଣିବା କିପରି ଏକ ହସଖୁସିର ସୁଖ ଦାମ୍ପତ୍ୟ ଜୀବନ ବିତାଇ ପାରିବେ। ପ୍ରଥମ କଥା, ଯଦି କିଛି କଥା ସ୍ୱାମୀଙ୍କୁ କହିବାକୁ ଚାହୁଁଛନ୍ତି ତାହେଲେ ସିଧାସଳଖ କୁହନ୍ତୁ। ଚିଡ଼ଚିଡ଼ ହୋଇ କହିଲେ ସେ ଆପଣଙ୍କ କଥା ଗୁରୁତ୍ୱ ନ ଦେବା ସହ ଝଗଡ଼ା ହେବାର ଅଧିକ ସମ୍ଭାବନା ଥାଏ। ସ୍ୱାମୀଙ୍କୁ ବିଲକୁଲ ସନ୍ଦେହ କରନ୍ତୁ ନାହିଁ। ସ୍ୱାମୀଙ୍କ ପାଇଁ ଏପରି ସୁଯୋଗ ସୃଷ୍ଟି କରନ୍ତୁ ନାହିଁ ଯେପରି ତାଙ୍କ ଭଲ ପାଇବା ଆପଣଙ୍କ ପାଇଁ କମ୍ ହୋଇଯିବ। ଦ୍ୱିତୀୟ କଥା, ସ୍ୱାମୀ ଯଦି ଜୀବନରେ କିଛି କରିବାକୁ ଚାହୁଁଛନ୍ତି ତାହେଲେ ତାଙ୍କୁ ରୋକନ୍ତୁ ନାହିଁ। କିଛି ଭଲ କାମ କରିବାକୁ ଯାଉଥିଲେ ତାଙ୍କୁ ଆହୁରି ଉତ୍ସାହିତ କରନ୍ତୁ। ଏହା କରିବା ଦ୍ୱାରା ସମ୍ପର୍କରେ ମଧୁରତା ଆସିଥାଏ। ତୃତୀୟ କଥା, ଯେତେବେଳେ ଆପଣ ନିଜ ମନ କଥା ସ୍ୱାମୀଙ୍କ ଆଗରେ କହିବାକୁ ଯାଉଛନ୍ତି ସେତେବେଳେ ସକାରାତ୍ମକ ଢଙ୍ଗରେ ପ୍ରକାଶ କରନ୍ତୁ। ନିଜ କଥାକୁ ଅଧିକ ଗୁରୁତ୍ୱ ଦେଇ କୁହନ୍ତୁ ନାହିଁ। ଯଦି ସ୍ୱାମୀ ଆପଣଙ୍କ ଆବଶ୍ୟକତାରୁ ପୁରା କରିପାରୁନାହାନ୍ତି ତାହେଲେ ତାଙ୍କ ପରିସ୍ଥିତିକୁ ଆପଣଙ୍କୁ ବୁଝିବାକୁ ପଡ଼ିବ। ଚତୁର୍ଥ କଥା, ଦୁଃଖ ସମୟରେ ସ୍ୱାମୀଙ୍କ ପାଖରେ ରହି ତାଙ୍କୁ ସାହସ ଦିଅନ୍ତୁ। ଜୀବନ ବେଳେବେଳେ ଖରାପ ସମୟ ଦେଇ ଗତି କରିଥାଏ, ସେତେବେଳେ ନିଜେ ନ ଭାଙ୍ଗିବା ସହ ସ୍ୱାମୀଙ୍କୁ ମଧ୍ୟ ସାହସ ସହ ସାମ୍ନା କରିବାକୁ ପରାମର୍ଶ ଦିଅନ୍ତୁ। ମନେ ରଖନ୍ତୁ, ଦୁଃଖ ପରେ ସୁଖ ଆସିବ ନିଶ୍ଚିତ, କିନ୍ତୁ ଧୈର୍ଯ୍ୟ ଆବଶ୍ୟକ। ପଞ୍ଚମ କାମ, ନିଜ ଆର୍ଥିକ ସ୍ଥିତି ଅନୁଯାୟୀ ସ୍ୱାମୀଙ୍କଠାରୁ ସେତିକି ଆଶା ରଖନ୍ତୁ। ଏମିତି କେହି ନାହାନ୍ତି ଯେ ଆପଣଙ୍କର 100% ଆଶା ପୂରଣ କରିପାରିବେ। ତେଣୁ ସବୁବେଳେ ବ୍ୟସ୍ତତା ଚିନ୍ତା କରନ୍ତୁ। ଷଷ୍ଠ କାମ, ଆପଣଙ୍କ ସ୍ୱାମୀଙ୍କୁ ଯେଉଁଭଳି ଭଲ ପାଇବା ଓ ସମ୍ମାନ ଦେବେ ସେ ମଧ୍ୟ ଆପଣଙ୍କୁ ସେତିକି ଆଦର କରିବେ। ଅନେକ ସମୟରେ ସ୍ୱାମୀ ଅଫିସ୍ ବା ବ୍ୟବସାୟର କାର୍ଯ୍ୟଚାପ ଯୋଗୁଁ ବିରକ୍ତ ହୋଇପଡ଼ନ୍ତି। ଏହି ପରିସ୍ଥିତିରେ ନିରବତା ଅବଲମ୍ବନ କରନ୍ତୁ। ଦେଖିବେ ସ୍ୱାମୀ କିଛି ଭୁଲ କରିଥିଲେ ସେ ନିଜ ଭୁଲ ସ୍ୱୀକାର କରିବେ, ପୁଣି ସବୁ ଠିକ୍ ହୋଇଯିବ। ତେବେ ଏ ସମସ୍ତ ଜିନିଷ ଆପଣଙ୍କ ଧୈର୍ଯ୍ୟ ଓ ସଂଯମତା ଉପରେ ନିର୍ଭର କରେ। ସପ୍ତମ କାମ, ପରିବାର ଓ ସାଙ୍ଗସାଥୀଙ୍କ ଆଗରେ ସ୍ୱାମୀଙ୍କ ଭୁଲ ତଥା ତାଙ୍କୁ ଖରାପ ଲାଗିବା ଭଳି କଥା କୁହନ୍ତୁ ନାହିଁ। ଏହା ତାଙ୍କୁ ଅପମାନ ଲାଗିବା ସହ ଝଗଡ଼ାର କାରଣ ହୋଇପାରେ। ଅଷ୍ଟମ କାମ, ସନ୍ତାନ ଜନ୍ମ ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଆହୁରି ଦୃଢ଼ ହୋଇଯାଏ। ସନ୍ତାନକୁ ଅନୁଶାସନ ଶିଖାଇଲା ବେଳେ ପତି ପତ୍ନୀ ନିଜ ଭିତରେ ଝଗଡ଼ା କରନ୍ତୁ ନାହିଁ, ଏଥିପାଇଁ ଝଗଡ଼ା ସୃଷ୍ଟି ହୋଇପାରେ। ନବମ କାମ, ନିଜ ନିଜ ଭିତରେ ଥିବା ଭୁଲକୁ ସ୍ୱୀକାର କରି ସୁଧାରନ୍ତୁ। ଏହାଦ୍ୱାରା ଜୀବନ ସୁଖ ଓ ଆନନ୍ଦ ଉଲ୍ଲାସରେ ବିତିଥାଏ। ସବୁ କଥାରେ ପ୍ରତିବାଦ କରିବା ଠିକ୍ ନୁହେଁ। ଭାରତୀୟ ନାରୀର ସ୍ଥାନ ବିଶ୍ୱର ସବୁ ସଂସ୍କୃତିର ଉର୍ଦ୍ଧ୍ୱରେ। ପ୍ରତିବାଦ କରୁଥିବା ନାରୀ ଅପେକ୍ଷା ସହି ଯାଉଥିବା ନାରୀ ବୁଦ୍ଧିମତୀ। ତେବେ ଆପଣ ଯଦି ସ୍ୱାମୀଙ୍କ ଦୋଷତୃଷ୍ଟି ଦେଖୁଛନ୍ତି ତେବେ ତାଙ୍କୁ ସେହି ସମୟରେ କୁହନ୍ତୁ ଯେତେବେଳେ ତାଙ୍କର ଆପଣଙ୍କ ପ୍ରତି ଭଲ ପାଇବା ଅଧିକ ରହିଥିବ ବୋଲି ଅନୁଭବ କରୁଥିବେ। ଦଶମ କାମ, ଆପଣ ଯଦି ଛୋଟ ଛୋଟ କଥାରେ ସ୍ୱାମୀଙ୍କ ସହ ଝଗଡ଼ା କରୁଛନ୍ତି ତାହେଲେ ଏହି ଅଭ୍ୟାସ ଛାଡ଼ନ୍ତୁ। ଏହି କାରଣରୁ ସ୍ୱାମୀଙ୍କ ବିଶ୍ୱାସ ଆପଣଙ୍କ ପାଇଁ ହରାଇ ବସିବେ। କିଛି ଗୁରୁତ୍ୱପୂର୍ଣ୍ଣ କଥା ଥିଲେ ସେ ଆପଣଙ୍କୁ କହିବାକୁ ଉଚିତ ମନେ କରିବେ ନାହିଁ। ତ ଫ୍ରେଣ୍ଡସ୍, ଜାଣିଲେ ତ ଚାଣକ୍ୟ ନୀତି ଅନୁସାରେ ସୁଖ
सुखी दाम्पत्य जीवन पाई एही दसटी कथा मन रखंतु। आशा करूची छोट वीडियो आपनको पसंद आसथिबो। जदि पसंद आसथिबो तले वीडियो को लाइक करंतु, शेयर करंतु आओ आम चैनल सहित जोड़ी हो रहा आम चैनल को सब्सक्राइब कर दियंतु। थैंक यू फ्रेंड्स।